ଆପଣ କଣ ନାମଟା କଣ ସୁବ୍ରତ କଣ ଟାଇଟେଲ ନାଇଁ ଆପଣ କଣ କରନ୍ତି ସମସ୍ତେ କଣ କହୁଥିଲେ ନା ତାହେଲେ ଆଉ 2 ଜଣ ନା ଭିତରେ ବସିଛନ୍ତି। ଦୁଃଖର ବିଷୟ ଭାଇ କଣ କହିବି ମୁଁ ନିଜେ ଉପସ୍ଥିତ ଥିଲି 2 ଜଣ ଯୁବକ ପାଣି ଭିତରେ ବୁଡି ଯାଇଥିଲେ କାରଣ ମୁଁ ମଧ୍ୟ ରେସ୍କ୍ୟୁ ଟିମ୍ ଆସିବା ପୂର୍ବରୁ ମୁଁ ମଧ୍ୟ ନିଜେ ପାଣି ଭିତରେ ଗାମୁଛା ପିନ୍ଧିକି ସହଯୋଗ କରିଥିଲି କିନ୍ତୁ ଭାଗ୍ୟବଶତଃ ପାରିଲି ନାହିଁ। ଆମର ଅଗ୍ନିଶମ ବିଭାଗ ମାନେ ଆସିକି ପିଲାଟିକୁ ଉଦ୍ଧାର କରୁଛନ୍ତି। ବର୍ତ୍ତମାନ ଗୋଟେ ବାହାରିଛି ପରେ ପରେ ଆଉ ଗୋଟେ ମଧ୍ୟ ବାହାରିକି ଆମର ଯୋଉ ଯୁବକ 2 ଜଣ ବୁଡିକି ପାଣିରେ ବୁଡିକି ରହିଥିଲେ। ତ ନିହାତି ଯୋଉମାନେ ବି ଆମର ପର୍ଯ୍ୟଟକ ମାନେ ଆସୁଛନ୍ତି ଆଜ୍ଞା ସାବଧାନରେ ଆସନ୍ତୁ କାରଣ ସେଠାରେ ଗାଧେଇବା ମନା ଆଜ୍ଞା ସମ୍ପୂର୍ଣ୍ଣ ଲେଖି ଯାଇକି ଗାଧେଇବା ମନା।